ନମସ୍କାର ସାଙ୍ଗମାନେ, ସାଇଜ୍ ମାମା ବାବା ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସାଇର ବାବା। ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲି ଦେଖିବା ଆମ ରୁଙ୍ଗଟା ମାଇନ୍ସର କଲୋନୀକୁ। ଚାଲନ୍ତୁ ଦେଖିବା ସାଇର ରୁମ୍ କେମିତି କ'ଣ। ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ଇଏ ହେଉଛି ଆମ ରୁଙ୍ଗଟା ମାଇନ୍ସର କଲୋନୀ, ଯାହାକୁ କୈଳାସ ନାଁ ଦିଆଯାଇଛି। ଆଉ ପ୍ଲାଣ୍ଟର ଇଏ ପୂର୍ବ ଦିଗରେ ହେଇଥିବାରୁ ଆକୁ କୈଳାସ ଇଷ୍ଟ କୁହାଯାଏ। ଆଉ ଏଇ ଯେଉଁ ପ୍ଲାଣ୍ଟ ଆମର ରୁଙ୍ଗଟା ମାଇନ୍ସ ଲିମିଟେଡ଼ର ଢେଙ୍କାନାଳରେ ହେଇଥିବାରୁ ଆକୁ ଢେଙ୍କାନାଳ ଷ୍ଟିଲ୍ ପ୍ଲାଣ୍ଟ ବା ଡିଏସ୍ପି ନାଁ ଦିଆହେଇଛି। ଆଉ ଏବେ ହେଲା ଏଣ୍ଟ୍ରି ଗେଟ୍ରେ ଆମେ ପଶିଗଲୁ। ରାଇଟ୍ ସାଇଡ଼୍ରେ ରହିଲା ସିକ୍ୟୁରିଟି ବ୍ୟାଚ୍, ଏଥିରେ ସିକ୍ୟୁରିଟି ରୁହନ୍ତି 24 ଆୱାର। ଏଇ ଏବେ ଯେଉଁ ଦେଖୁଛନ୍ତି, ଏଇଟା ବ୍ୟାଡ଼ମିଣ୍ଟନ ଫିଲ୍ଡ। ତା ପଛକୁ ଆମର ବିଲ୍ଡିଂ ଗୁଡ଼ା ଅଛି। ଟୋଟାଲ୍ 6ଟା ବ୍ଲକ୍ ଅଛି। 6ଟା ମାନେ 6ଟା ବିଲ୍ଡିଂକୁ 6ଟା ବ୍ଲକ୍ କୁହାଯାଏ। ବ୍ଲକ୍ 1, ବ୍ଲକ୍ 2, ଏମିତି ବ୍ଲକ୍ 6 ପର୍ଯ୍ୟନ୍ତ। ଆଉ ଗୋଟେ ବିଲ୍ଡିଂରେ 16ଟା ରୁମ୍। ଆଉ ଇଏ ଯେଉଁ ଲମ୍ବା ବିଲ୍ଡିଂ ଦେଖାଯାଉଛି, ଇଏ ହେଉଛି ଆମର କ୍ୟାଣ୍ଟିନ୍ ଆଉ ବ୍ୟାଚଲର ହଷ୍ଟେଲ ଅଛି। ତଳେ ଆମର କ୍ୟାଣ୍ଟିନ୍ଟା ଆଉ ଉପରେ ବ୍ୟାଚଲର ହଷ୍ଟେଲ ଅଛି, ଯେଉଁ ବ୍ୟାଚଲର ମାନେ କେଉଁ ସର୍ଭିସ୍ ଇଞ୍ଜିନିୟର ଆସିଲେ ରୁହନ୍ତି। ଆଉ ଆକ୍ଚୁଆଲି କ'ଣ, ଇଏ ପ୍ରୋଜେକ୍ଟ ଚାଲିଛି, କଲୋନୀ ଧୀରେ ଧୀରେ ଡେଭଲପ୍ କରୁଛି। ଗାର୍ଡେନିଂ ସବୁ ଏବେ ହେଉଛି, ବ୍ୟାଡ଼ମିଣ୍ଟନ ଫିଲ୍ଡ ଅଛି, ଆମେ ଖେଳାଖେଳି କରୁ। ଆଉ ଏବେ ନୂଆ ନୂଆ ସବୁ ଗଛ ଲାଗୁଛି, ଫୁଲ ଗଛ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ହେଲା ଯେଉଁ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ବାଉଣ୍ଡ୍ରି ସେପଟେ ଦେଖେଇଲି ସେତେବେଳେ, ସେ ହେଉଛି ସିକ୍ୟୁରିଟି ମାନଙ୍କର ରୁମ୍ ଅଛି। ସେଠି ସିକ୍ୟୁରିଟି, ଫାୟାର ଅଫିସର ସବୁ ରୁହନ୍ତି। ଚାଲନ୍ତୁ ଏବେ ଯିବା। ଆମର ଆକ୍ଚୁଆଲି ଆମର ବ୍ଲକ୍ ନମ୍ବର ହେଉଛି 6। ତ ଏଇଟା ହେଉଛି ବ୍ୟାଡ଼ମିଣ୍ଟନ ଫିଲ୍ଡଟା, ଏଇଠି ବ୍ୟାଡ଼ମିଣ୍ଟନ ଖେଳାଖେଳି କରୁ। ଆଉ ଏବେ ସବୁ ଫୁଲ ଗଛ ଲାଗିଛି, ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ କେତେ ସୁନ୍ଦର ଦେଖାଯାଉଛି। ଆଉ ବଡ଼ ହେଇଗଲେ, ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଆକ୍ଚୁଆଲି ଆମେ ଏଇଠି ରହୁ ଏବେ, ସାଇ, ତା ମାମା, ମୁଁ, ଆମେ ତିନି ଜଣ ଆକ୍ଚୁଆଲି ରହୁଛୁ। ବାପା ମା ଏବେ ଆସିନାହାନ୍ତି, ଗାଁରେ ଅଛନ୍ତି। ତାଙ୍କୁ ଆକ୍ଚୁଆଲି ଏଠି ଭଲ ଲାଗୁନି, କାହିଁକିନା ଜଙ୍ଗଲ ଜାଗା, ଏଠି ଏତେ ମାର୍କେଟ ପାଖାପାଖି ନାହିଁ। ସିମ୍ପଲ୍ ମାର୍କେଟ ଅଛି, ରାସନ ଜିନିଷ ସବୁ ମିଳିଯାଉଛି, ମାଛ ମାଂସ ଏସବୁ ମିଳିଯାଉଛି। ଆଉ ଏଠି ମୋର ଜଣେ ସାଙ୍ଗ ବି ରହୁଛି ବ୍ଲକ୍ 3ରେ। ତ ଆମେ ଦୁଇ ଜଣ ମିଳାମିଶା ହେଇକି ରହୁ। ଏ ଉପରେ ଦେଖନ୍ତୁ, ଏଠି ସାଇର ମାମା ହାତ ଦେଖାଉଛନ୍ତି, ଉପରେ ଅଛନ୍ତି ସେମାନେ, ପୁରା ଉପର ବିଲ୍ଡିଂ। ମେନ୍ ହେଉଛି ଡେଲି ଏଠି ସିଡ଼ିରେ ଉଠିବା ଓହ୍ଲେଇବା ହେଉଛି ମେନ୍ କ୍ରିଟିକାଲ୍ କାମ। ଏ ଗୋଟେ ଟାଇପ୍ର ଏକ୍ସରସାଇଜ୍ ହେଇଯାଉଛି, ଆଉ କ'ଣ। ଚାଲନ୍ତୁ ଯିବା ଏବେ। ଏଇଠି ସବୁ ବାଇକ୍ର, ଆକ୍ଚୁଆଲି ବିଲ୍ଡିଂର ପ୍ଲାନିଂ ଯେତେବେଳେ ହେଇଥିଲା, ତଳେ ପାର୍କିଂର ସୁବିଧା ସେମାନେ ରଖିନାହାନ୍ତି। ତ ସେଥିପାଇଁ ବାଇକ୍ ଯିଏ ଯାହାର ଏଠି ରଖୁଛୁ। ଆଉ ଏଇଠି ହେଲା ବ୍ଲକ୍ 6 ଆମର, 101ରୁ 404 ପର୍ଯ୍ୟନ୍ତ ରୁମ୍ ଅଛି। ରାଇଟ୍ ସାଇଡ଼୍ରେ ବାଇକ୍ଟା ହେଉଛି ମୋ ସାଙ୍ଗର, ମୁଁ ୟୁଜ୍ କରୁଛି ଏବେ। ତ ଏବେ ଯିବା ଉପରକୁ। ଏଠି ସବୁ ଫାୟାର ଏକ୍ସଟିଙ୍ଗୁଇସର ସବୁ ଲାଗିଛି, ଏମର୍ଜେନ୍ସି ସିଚୁଏସନରେ ନିଆଁ ଲିଭେଇବା ପାଇଁ। ତ ଆକ୍ଚୁଆଲି ଲିଫ୍ଟ ନାହିଁ ଏଠି, ତ ଷ୍ଟେୟାର କେସ୍ରେ ଆମକୁ ସିଡ଼ିରେ ଉପରକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ଲିଫ୍ଟ ୟୁଜ୍ ଏତେ ଭଲ ନୁହଁ। ତ ଯେତେବେଳେ ବି ଘରେ ଲିଫ୍ଟ ଥିଲେ ବି ସିଡ଼ିରେ ଯିବା ଆସିବା କରନ୍ତୁ, ଏକ୍ସରସାଇଜ୍ ହେବ। ଆମର ହେଉଛି, ସେଥିପାଇଁ ଆପଣଙ୍କୁ କହୁଛି। ଆଉ ଠିକ୍ ଅଛି, ଇଏ ଆସିଗଲେ ଆମେ ଫାର୍ଷ୍ଟ ଫ୍ଲୋର୍କୁ। ଫାର୍ଷ୍ଟ ଫ୍ଲୋର୍ର ଏଠି ସବୁ ଚାରିଟା ରୁମ୍ ଅଛି। ଡେଲି ସଫାସୁତୁରା ପାଇଁ ଆମର ଏଠି ପିଲା ଅଛନ୍ତି। ତ ସେମାନେ ଡେଲି ଆସି ଯାହା ଡଷ୍ଟବିନ୍ ଆମେ ବାହାରେ ରଖିଥାଉ, ସବୁ ସେମାନେ ନେଇଯାଆନ୍ତି, ଭଲ ଭାବରେ ସଫାସୁତୁରା କରନ୍ତି। ଦେଖନ୍ତୁ, ବହୁତ କ୍ଲିନ୍ ଅଛି, କେଉଁଠି ପାନ ଛେପ, ଗୁଟକା ଏସବୁ କିଛି ନାହିଁ। ଏବେ ଆସିଗଲେ, ଏଇଟା ହେଲା ଆମର, ଆକ୍ଚୁଆଲି ସେଇଟା ଗ୍ରାଉଣ୍ଡ ଫ୍ଲୋର୍ ଥିଲା, ମୁଁ ଆପଣଙ୍କୁ ଭୁଲ କହିଦେଲି। ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍। ନା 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 ନା, ଆମେ ଫାର୍ଷ୍ଟ ଫ୍ଲୋର୍ରୁ ପଳେଇ ଆସିଲାଣି, ଇଏ ହେଇଗଲେଣି ଆମେ ସେକେଣ୍ଡ ଫ୍ଲୋର୍କୁ। ଏଠି ସେକେଣ୍ଡ ଫ୍ଲୋର୍ କେତେ ସୁନ୍ଦର ଚିତା ଦେଇଛନ୍ତି। ଆଜି ଗୁରୁବାର ଅଛି। ଏବେ ଯିବା ଆମର ଥାର୍ଡ଼ ଫ୍ଲୋର୍। ଆମେ ରହୁଛୁ ଆକ୍ଚୁଆଲି ଥାର୍ଡ଼ ଫ୍ଲୋର୍ ବା ଚାରି ମହଲା ଯେଉଁଟା କହୁଛନ୍ତି। ଏବେ ପହଞ୍ଚିଗଲୁ ଆମେ ଥାର୍ଡ଼ ଫ୍ଲୋର୍, ଯେଉଁଟାକି ଆମ ଫ୍ଲୋର୍। ୟା ଉପରକୁ ବି ଅଛି, ୟା ଉପରକୁ ଆମର ଛାତକୁ ଯିବା ପାଇଁ ରାସ୍ତା। ୟା ଉପରକୁ ଗଲେ ଛାତରେ ଆମେ କେତେ ଲୁଗା ସଫା କରୁ, ଏ କରୁ। ଆଉ ବାଉଣ୍ଡ୍ରି ବଢ଼ିଆ ଅଛି, ଯେଉଁ ଛୋଟ ଛୁଆ କିଛି ସାଇଡ଼କୁ ଯିବାର କୌଣସି ବିପଦ ନାହିଁ। ଦେଖିବା କ'ଣ କରିଛନ୍ତି ନିମି ଆଜି ଗୁରୁବାରରେ। ଆରେ ବାଃ, ପୁରା 16 କଠି ପଦ୍ମ ଆଙ୍କିଛନ୍ତି। ଆଉ କେତେ ସୁନ୍ଦର ଘଟ ବସିଛି ପଇଡ଼ରେ। ଇଏ ହେଲା ଆମ ରୁମ୍। ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲାଗିଛି ଉପରେ। ଶୁଭ ଦୀପାବଳି ଲେଖା ହେଇଛି, 404। ଚାଲନ୍ତୁ ଏବେ ବେଲ୍ ମାରିବା ଟିକେ। ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ। ଦେଖିବା କିଏ ଖୋଲୁଛନ୍ତି। ସାଇର ତ ହାତ ପାଇବନି, ତା ମାମା ଖୋଲିବେ। ଆରେ ଜଲ୍ଦି ଖୋଲରେ, କ'ଣ କରୁଛ? କେତେ ସମୟ ଲାଗୁଛି ମୋ ଖୋଲିବା ପାଇଁ? ସାଇ ମାମା। ଇଏ ହେଲେ ଆମ ସାଇର ମାମା ଅରଫ ନିମି। ଆପଣମାନଙ୍କୁ ହାଇ ଜଣାଉଛନ୍ତି, ନମସ୍କାର ଜଣାଉଛନ୍ତି। ଇଏ ହେଲା ଆମ ରୁମ୍। ଏଠି ଦେଖନ୍ତୁ, ସବୁ ଫଟୋ ଲାଗିଛି ସାଇର, ଆମର, ତା ମାମା ଆଉ ମୋର, ମୋ ବାପା ମାଆଙ୍କର। ଇଏ ହେଲେ ମୋ ଦେବତା ତୁଲ୍ୟ ମାମା, ମା, ବାପା। ଏ ସାଇର ପିଲାଦିନର ଫଟୋ। ରାଧାକୃଷ୍ଣଙ୍କ ଫଟୋ ଲାଗିଛି, ଜଗନ୍ନାଥଙ୍କ ଫଟୋ ଆଉ ସିକ୍ସ ହର୍ସର ଫଟୋ ଲାଗିଛି। ଇଏ ହେଲା ଆମ ରୁମ୍। ଆକ୍ଚୁଆଲି ଟିକେ ରୁମ୍ ଛୋଟ ତ, ଜିନିଷପତ୍ର ରଖିବା ପାଇଁ ଟିକେ ଅଡ଼ୁଆ ହୁଏ। ଚାଲନ୍ତୁ, ରୁମ୍ ଲକ୍ କରିଦେବା। ଭିତରୁ ଆମେ ଲକ୍ କରିଦେଲେ। ଇଏ ହେଉଛି, ଏଥିରେ ବ୍ୟାଡ଼ମିଣ୍ଟନ ଅଛି ଆମର। ଇଏ ହେଲେ ଆମ ସାଇ, ମହାଦୁଷ୍ଟ। କେତେବେଳେ ଘରେ କେଉଁ ଜିନିଷ ଗୋଟେ ଜାଗାରେ ରହୁନି। ଏଇ ଦେଖନ୍ତୁ, ଏ ଟେବୁଲ୍ କ୍ଲଥକୁ ଟଣା ଓଟରା କରୁଛନ୍ତି। ଟିକେ ସିଧା କରିଦେବା। ଇଏ ହେଲା ଡାଇନିଂ ଟେବୁଲ୍ ପଡ଼ିଛି ଏଠି। ଇଏ ନମସ୍କାର କରୁଛନ୍ତି ସାଇ ଆମକୁ। ତାଙ୍କ ନମସ୍କାର ଷ୍ଟାଇଲ୍ ବି ନିଆରା। ଏଠି ସାଇର ପାଠ ପଢ଼ା ଜିନିଷ ଟିକେ ଅଛି। ଓଡ଼ିଆରେ ଓ ଆ, ଇଂରାଜୀ ଆଲଫାବେଟ୍ ଏ ବି ଶିଖିବା ପାଇଁ ତାର ଗୋଟେ ଭଲ, ମାନେ ଇଜି ପ୍ରୋସେସ୍। ଏଠି କାର୍ଟୁନ୍ ଗୁଡ଼ା ସବୁ ରଖା ହେଇଛି, ନୂଆ ଜିନିଷ ଆସିଥିଲା। ଏଠି ଫ୍ରିଜ୍ ରହିଲା। ଏଠି ଆମର ୱାସିଂ ମେସିନ୍ ଅଛି। ଏଠି ଦୁଇଟା ଚେୟାର ପଡ଼ିଛି। ଆକ୍ଚୁଆଲି କମ୍ପାନୀ ତରଫରୁ ଦୁଇଟା ଚେୟାର ଦିଆଯାଇଛି। ତ ଏଠି ଏଇଟା ହେଲା ଆମର ଡାଇନିଂ ହଲ୍ କହିପାରିବେ ବା ଡ୍ରଇଂ ରୁମ୍, ସେଇ ଏକା। ଏବେ ଭିତରକୁ ଯିବା। ଏଠି ବେସିନ୍ ଅଛି, ମିରର ଲାଗିଛି। ନିମି ବଢ଼ିଆ ସିଲେଇ କରି ମିରରର ପରଦା କରିଦେଇଛନ୍ତି। ଆଜି ଗୁରୁବାର ତ, କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଜି ବିନା ପିଆଜ ରସୁଣରେ ଖାଇବା। ଏଠି ସବୁ ମସଲା ଡବା ରଖିଛନ୍ତି। କିଚେନରେ କ'ଣ କରୁଛନ୍ତି ଦେଖିବା। ଡାଲି କରୁଛନ୍ତି। ବାବାରେ, ଦେଶୀ ଘିଅ ପକେଇକି, ଆହା କି ବାସ୍ନା! ବାବାରେ, କଣେଇକି ଅନଉଛନ୍ତି। ଏଠି ଆମର ଏକ୍ୱାଗାର୍ଡ଼ ଲାଗିଛି, ବାସନ ଷ୍ଟାଣ୍ଡ ଅଛି। ସବୁ ସଜେଇ ଭଲ ଭାବରେ ସଫାସୁତୁରା କରି ରଖିଛନ୍ତି। ଯେତେ ସଜାଡ଼ି ରଖିଲେ କ'ଣ ହବ, ସାଇ ତ ଦୁଷ୍ଟ, ସବୁ ଜିନିଷ ଇଆଡ଼େ ସିଆଡ଼େ କରିଦେଉଛି। ଏବେ ଯିବା ଆମର ବେଡ଼ରୁମ୍କୁ। ଦୁଇଟା ବେଡ଼ରୁମ୍। ଏଠି ଦେଖ, ଲାଇଟ୍ ବନ୍ଦ କରିଦେଇଛି ସେ। ସବୁବେଳେ light on off, on off, fan on off, ଏଇ ସବୁ ଚାଲିଛି ତାର ଦିନ ସାରା। ଆଉ ଏବେ ଲାଇଟ୍ ଚାଲୁ କଲୁ। ଏଇ ଦେଖନ୍ତୁ, ଚେୟାରରେ ଉଠିକି ସବୁ ଜିନିଷ ପତ୍ରକୁ ଇଆଡ଼େ ସିଆଡ଼େ କରୁଛି। ଏଇ ଦେଖନ୍ତୁ କ'ଣ କରୁଛି। ଅଳତା ଲଗେଇ ଦେଇଛି। ତା ମାମା ଅଳତା ଲଗେଇବ ମାନେ ଇଏ ବି ଅଳତା ଲଗେଇବ। ସାଇଙ୍କୁ ମୁଁ ବାରମ୍ବାର କୁହେ, ତୁମେ ଚେୟାର ଟେବୁଲରେ ଉଠିବନି। ଏଇ କିଛି ଦିନ ପୂର୍ବରୁ ଚେୟାରରୁ ପଡ଼ିକି ମୁଣ୍ଡ ଫାଟି ଯାଇଥିଲା, ତିନିଟା ଷ୍ଟିଚ୍ ପଡ଼ିଥିଲା। ସବୁବେଳେ ତ ବଦମାସି ଆଉ ସବୁବେଳେ ବଦମାସି। ହାଇ କହୁଛନ୍ତି। ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ସେଲ୍ଫରେ ସବୁ ଜିନିଷପତ୍ର ଅଛି। ଉପରେ ମୋର, ତା ତଳେ ସାଇର ମେଡ଼ିସିନ, ତା ତଳେ ତା ମାମାର ଡ୍ରେସ୍ ପତ୍ର ଅଛି। ଆଉ ଏସବୁ ପର୍ଦା ଦେଖୁଛନ୍ତି, ସବୁ ନିମି ନିଜ ହାତରେ ସିଲେଇ କରିଛନ୍ତି ସବୁ। ଏଇଠି ଆମର ବେଡ଼୍ ପଡ଼ିଛି। ଉପରେ ଏଇ କାନ୍ଥରେ ସବୁ ଷ୍ଟିକର ଲାଗିଛି ସବୁ। ଏଠି ୱାଚ୍ଟେ ଅଛି ଏପଟେ, ଆଉ ଏପଟେ ଟିଭି ଲାଗିଛି। ନିମି, ମୁଁ ଟିକେ ଯାତ୍ରା ଦେଖିବା ପାଇଁ ଭଲ ପାଉ ତ, ବେଳେବେଳେ ଯାତ୍ରା ଲଗେଇକି ଦେଖୁ। ଏଠି ସବୁ ଟେଡି ବିୟର ଅଛି, ତାର ବ୍ଲାଙ୍କେଟଟା ରଖା ହେଇଛି ଛୋଟ ଟେବୁଲରେ। ଏଠି ସାମ୍ନାକୁ ଗେଟ୍ରୁ ବାହାରିଲେ ସାମ୍ନାରେ ବାଥରୁମ୍ ଅଛି। ଆଉ ଏଇଠି ହେଉଛି ଆମର ବାଲକୋନିଟା। ଯିବା, ଟିକେ ବାଲକୋନି ଦେଖିଦେବା। ହଁ, ଇଏ ହେଲା ବାଲକୋନି। ଏଠି ଆଜି ବର୍ଷା ହେଉଥିଲା ତ ନିମି ସବୁ ଡ୍ରେସ୍ ପତ୍ର ଏଇଠି ଶୁଖେଇଛନ୍ତି। ଏଠି ସବୁ ଫୁଲ ଗଛ ଲାଗିଛି ଆମର ବାଲ୍ଟି ଗୁଡ଼ାରେ। ଏଠି ତୁଳସୀ ଗଛ ଅଛି। ନିମି ଏଠି ପୂଜା କରନ୍ତି, ସନ୍ଧ୍ୟା ଦିଅନ୍ତି। ଏଠି ଆମର ଶିଳ ବି ରଖା ହେଇଛି କିଛି ମସଲା ପତ୍ର ବାଟିବା ପାଇଁ। ତାପରେ ଏଠୁ ବାହାରୁ ଆମ କଲୋନୀର ପୁରା ବାଉଣ୍ଡ୍ରି ଏରିଆଟା ପୁରା ଦେଖାଯାଏ। ଏଇଠି କଲୋନୀର ଘର ଗୁଡ଼ା, ବାକି ବ୍ଲକ୍ ଗୁଡ଼ା ସବୁ ଅଛି। ତଳେ ସବୁ କାର୍ ପାର୍କିଂ କରିଛନ୍ତି। ଏବେ ଏଠି ଏଇଠି ବ୍ୟାଡମିଣ୍ଟନ ଫିଲ୍ଡଟା ଆଉ ସେଠି HR building ତିଆରି ଚାଲିଛି ଏବେ। ଏଇ ବାଲକୋନିର ଏଇ ଡୋରରୁ ବି ସେପଟ ରୁମ୍କୁ ଯିବାକୁ ରାସ୍ତା ଅଛି। ଆଉ ଏପଟେ ଗଲେ ଏ ରୁମ୍ରୁ ବି ଖୋଲି ହେବ, ସେ ରୁମ୍ରୁ ବି ସେ ଡୋର୍ ଖୋଲି ହେବ। ଏବେ ଯିବା ଆମର ସେକେଣ୍ଡ ରୁମ୍କୁ। ଆକ୍ଚୁଆଲି ସେକେଣ୍ଡ ରୁମ୍ ହେଲା କେହି ଗେଷ୍ଟ ଆସିଲେ ରହୁଛନ୍ତି, ନହେଲେ ଏମିତି ରହୁଛି। ଆମେ ତାର ଗଦିକୁ ବି ଘୋଡ଼େଇକି ରଖିଛୁ। ଏଠି ବି ନିମି ଝୋଟି ଦେଇଛନ୍ତି। ସୁନ୍ଦର ଝୋଟି ଦେଇଥିଲେ, କିନ୍ତୁ ଆମ ଇଏ ଟୋକା ତ କିଛି ରଖୁନି, ଯାହା ହେଲେ ପୋଛି ଦେଉଛି। ଆଉ ଯିବା ଏ ଭିତରକୁ। ଏଇଠି ବେଡ୍ ପଡ଼ିଛି। ଆକ୍ଚୁଆଲି କମ୍ପାନୀ ଗୋଟେ ବେଡ୍ ଦେଇଛି, ଗୋଟେ ବେଡ୍ ଆମର, ଏଇଟା ପର୍ସନାଲ୍ ବେଡ୍। ଏଠି ଉପରେ ଫ୍ରିଜ୍ର କଭର୍ ଗୁଡ଼ା ସବୁ ରଖା ହେଇଛି ଫ୍ରିଜ୍ର। ଏଠି ମୋ ଡ୍ୟୁଟି ବ୍ୟାଗ୍ ଅଛି। ଆଉ ଏଠି ବି ନିମି ଝୋଟି ଦେଇଛନ୍ତି। ଏବେ ଠାକୁରଙ୍କର ଟିକେ ପର୍ଦ୍ଦା ଖୋଲିବା, ଦେଖିବା କେମିତି ସଜେଇଛନ୍ତି ନିମି ଠାକୁରଙ୍କ ଜାଗାଟିକୁ। ଏବେ ଟିକେ ବ୍ୟାକଗ୍ରାଉଣ୍ଡରେ ପ୍ଲାଣ୍ଟ ଚାଲିବାର ସାଉଣ୍ଡ ଆସୁଥିବ। ଏଠି ସାଇବାବାଙ୍କ ଫଟୋ ଅଛି, ମୟୂର ଚୂଳ ରଖିଛନ୍ତି, ମା ତାରିଣୀଙ୍କ ଫଟୋ ଅଛି, ରାଧାକୃଷ୍ଣଙ୍କ ଫଟୋ ଅଛି, ବିଶ୍ୱକର୍ମାଙ୍କ ଫଟୋ ଅଛି, ସତ୍ୟନାରାୟଣଙ୍କର ଫଟୋ ଅଛି। ତାପରେ ଏଠି ତଳେ ଲକ୍ଷ୍ମୀ ଗଣେଶଙ୍କର ଫଟୋ, ଜଗନ୍ନାଥଙ୍କ ଫଟୋ, ଏଠି ଝୁଣା ଦେଇଛନ୍ତି ଫଟୋ, ତାଙ୍କର ପୂଜା ଜିନିଷ ସବୁ ଅଛି। ତ ଆଜି ହେଉଛି ଆକ୍ଚୁଆଲି ଏଇଟା ଆମର ପ୍ରଥମ ଭିଡ଼ିଓ। ଏଇ ସାଇବାବା ଛିଡ଼ା ହେଇଛନ୍ତି ଏଠି। ମୁଁ ଯୁଆଡ଼େ ଯିବି, ମୋ ପଛେ ପଛେ ସେ ଆସିବେ ହେଲ୍ପ କରିବାକୁ। ଆଉ ଯେହେତୁ ଏଇଟା ମୋର ପ୍ରଥମ ଭିଡ଼ିଓ, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଦେଖନ୍ତୁ, ସାଇ ବି ହାତ ଯୋଡ଼ିକି ନମସ୍କାର କରୁଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ଆପଣ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଆମର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। Thank you, bye bye, take care, have a nice day.